এটা হচ্ছে সিচুয়েশন। ପ୍ରଥମ ତ ସିଏ ହଉଛି ଏ ନାଟର ହଉଛି ମୂଳ କାରଣ। ଅଭିଯୋଗ କଣ ହେଉଛି, ଯଦି ମୁଁ ମୋ ଝିଅ ଏଇ ଜିନିଷ ହେଇଥିଲା, ମୁଁ ନେଇ ମେଡିକାଲ ଗଲି, ମେଡିକାଲରୁ ରହିଲା ପରେ ରମାକାନ୍ତ ପାଣି ସକାଳୁ କାହିଁକି ଯାଇଥିଲା ମେଡିକାଲ, ମୁଁ ରାତିରେ ସେ ଜିନିଷ କରିକିରି ଆଇଛି, ସେତେବେଳକୁ ମୁଁ ତ ନା ଏଠାରେ ନେଖିନି କି କେଉଁଥିରେ ନେଖିନଥିଲି। ରମାକାନ୍ତ ପାଣି ସକାଳୁ ଯାଇଥିଲା କାଲି ସଡ଼କି ସାରକୁ ମେଡିକାଲ, ହକି କଥା ସେଇଦିନ ହିଁ ରାତିରେ ମୁଁ ତ 10টা ବେଳେ ଏଫିଆର ଦେଲି ଉଦାନଗରୀ ଥାନାରେ, ରାତି 9টା ବେଳେ ରମାକାନ୍ତ ପାଣି ଥାନାକୁ କାଲି ଯାଇଥିଲା। ଯଦି ସିଏ କହୁଛି ମୁଁ ଉପକୃତ ଆଜି ନାହିଁ ସମ୍ପୃକ୍ତ, ସେ କାହିଁ ଯାଇଥିଲ ମୋତେ ସିଏ ଫୋନ କରି ଧମକ ବି ଦେଇଛି, ଫୋନରେ ଧମକ କରିଦେଇନି ଡାଇରେକ୍ଟ ମୋତେ ଧମକ କରିଦେଇଛି ଯେ କେସ୍ କମ୍ପ୍ରମାଇଜ କର ନହେଲେ ମୁଁ ତ ଝିଅକୁ ଉଠେଇବି। ତାକୁ ନିଶା ଦିଆ ହେଇକିରି ଏ ଜିନିଷ ହେଇଛି ଆଉ କଲେଜ ବି କମନ ରୁମ୍ ରହିଛି, ତାକୁ ୟୁଜ୍ ଆଣ୍ଡ ଥ୍ରୋ ଗିଲାସରେ ଥଣ୍ଡା ଦିଆ ହେଇ ଥଣ୍ଡା ଦିଆରେ ନିଶା ଦିଆ ହେଇକିରି କାମ ହେଇଛି। ଚିଠି ଝିଅ କହିଛି ଏଇ ଜିନିଷ ଯେ ମୋତେ କମନ ରୁମ୍ରୁ ଥଣ୍ଡା ଦେବା ତାପରେ ଏ ଭିଡ଼ିଓଟା ଆମ ହାତରେ ଆମ ହାତକୁ ଆସିଛି ଆଉ ଏଇଟା ଭିଡ଼ିଓଟା ଆପଣ ଯାହା ଶୁଣିପାରିଲେ ତାକୁ ଯଦି ନ ଶୁଣିପାରିଛନ୍ତି ତାହେଲେ ମୁଁ ଆପଣଙ୍କୁ ଏଇଟା ଭିଡ଼ିଓ ଅଛି ତା ଦେହରେ ଅଡ଼ିଓଟା ଆପଣଙ୍କୁ ଶୁଣିପାରିଲେ କାହିଁକି ଫୋନ୍ରେ ବଡ଼ ଅଡ଼ିଓଟା ଆସି ମାନେ ଭିଡ଼ିଓଟା ଆସିପାରୁନି। ସୋ ସେଇଥିରେ ଯେଉଁ ପୀଡ଼ିତା ଯେଉଁ ସେଇ ଛୋଟ ଛୁଆର ବାପା କ୍ଲିଅର ଟର୍ମସ୍ରେ କହିଛନ୍ତି କି ତାଙ୍କୁ ଡରା ହେଉଛି, ତାଙ୍କୁ ଧମକା ହେଉଛି, ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାହେଉଛି ଆଉ ତାଙ୍କର ଝିଅ ସୁରକ୍ଷିତ ନୁହେଁ। ବହୁତ ଦୁଃଖର ବିଷୟ କି ଗୋଟେ ପ୍ଲସ୍ ଟୁ ପଢ଼ୁଥିବା ଛୋଟ ଝିଅଟେ, 17 ବର୍ଷର ଗୋଟେ ଝିଅଟେ ଯିଏକି କଲେଜକୁ ତା'ର କ୍ୟାରିୟର୍ ବନେଇବା ପାଇଁ ଆସିଥିଲା, ପାଠ ପଢ଼ିବା ପାଇଁ ଆସିଥିଲା, ସକ୍ସେସଫୁଲ୍ ମହିଳା ହେବା ପାଇଁ ଆସିଥିଲା, କିନ୍ତୁ କଲେଜର ଲ୍ୟାପଟପ୍ ସିକ୍ୟୁରିଟି ପାଇଁ ତାକୁ ନେଇକି ଗଣଦୁଷ୍କର୍ମ କଲେ। ପ୍ରଥମ କଥା ହେଲା ସେ ଛୋଟ ଛୁଆର ଅପହରଣ ହେଲା, କମନ୍ ରୁମ୍ରୁ ତାକୁ ନେଇ ନିଆହେଲା, ଗୋଟେ ନିଶାରେ କୋଲ୍ଡ ଡ୍ରିଙ୍କରେ କିଛି ନିଶା ପକାଇକି ତାକୁ ସେଇଟା ପିଇବା ପାଇଁ ଦିଆହେଇଥିଲା ଯେଉଁଥିରେ ସେ ବେହୋସ ହେଇଯାଇଥିଲା। ତ ସେଇଟା ଗୋଟେ ଅପହରଣ ହେଲା, ତାକୁ ନେଇକି ଗଲେ, ତାପରେ ତା ସହିତ ଗଣଦୁଷ୍କର୍ମ କରିକି ତାକୁ କିଛି ଲୋକ ଛାଡ଼ିଦେଲେ। ଏଇନା ଜିନିଷ ହେଉଛି ଯେମିତି କ୍ଲିଅରଲି ତାଙ୍କର ଫାଦର ସେଇ ଛୋଟ ଛୁଆର ବାପା କହିଲେ କି ଏଇଥିରେ ଜଣେ ଲେକ୍ଚରର୍ ସେ କଲେଜର ରମାକାନ୍ତ ପାଣି ତାଙ୍କର ସିଏ ରେଫରେନ୍ସ ଦେଇଛନ୍ତି। ରମାକାନ୍ତ ପାଣି ହେଉଛନ୍ତି, ଆମେ ଯଦି ତାଙ୍କର ଡିଟେଲ୍ସ ଜାଣିବା, ସିଏ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ ହାୟର ଏଜୁକେସନ୍ ମିନିଷ୍ଟର ଶ୍ରୀ ଅତନୁ ସବ୍ୟସାଚୀଙ୍କର ବହୁତ କ୍ଲୋଜ୍ ଏଡ୍, କି ମାନେ ତାଙ୍କ ସହିତ ଅତନୁ ସବ୍ୟସାଚୀଙ୍କର ବହୁତ ଭଲ ସମ୍ପର୍କ, ଏଇଟା ଏଷ୍ଟାବ୍ଲିଶ୍ କରାହେଇପାରିଲା ସେ ଜାଗାରେ ଲୋକମାନେ କହୁଛନ୍ତି। ତ ଅତନୁ ସବ୍ୟସାଚୀ ଶ୍ରୀ ଅତନୁ ସବ୍ୟସାଚୀଙ୍କର ନିଜ ଗାଁ ଯେଉଁଟାକି ତାଙ୍କର ସେଇ ଏରିଆର ସେ ଲୋକ ଯେଉଁଠି ଏଲେନ୍ କଲେଜ କରୁଆ ତାଙ୍କର ଘର ପାଖାପାଖି ତାଙ୍କର ନେଟିଭ୍ ଜାଗା ପାଖାପାଖି, ଆଉ ସେଇ ଜାଗାରେ ଗୋଟେ ଏଲେନ୍ କଲେଜର ଯଦି ଗୋଟେ ସାଧାରଣ ଛୋଟ ଝିଅଟେ ସୁରକ୍ଷିତ ନୁହେଁ ତାହେଲେ ଏଇ ରାଜ୍ୟରେ ବାକି ଛାତ୍ରୀମାନଙ୍କର କ'ଣ ହେଉଥିବ ଆପଣମାନେ ବହୁତ ଭଲସେ ଜାଣିପାରୁଥିବେ। ଶିକ୍ଷା ଅନୁଷ୍ଠାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି ଆମର ଭାରତୀୟ ମାନେ ଇଣ୍ଡିଆରେ ଏଜୁକେସନ୍ ଗୋଟେ ବହୁତ ବଡ଼ ପାର୍ଟ, କାହିଁକି ପାଠ ସାଠ ପଢ଼ିକି ଭାରତ ଆଗକୁ ଯାଇଛି, ଭାରତର ଲୋକମାନେ ଭଲ କରିଛନ୍ତି, ବିଦ୍ୟା ହେଉଛି ଗୋଟେ ବହୁତ ବଡ଼ ପରମ୍ପରା ଯେଉଁଟା ଆମେ ଆଦୃତ କରୁ। କିନ୍ତୁ ସେଇଥିରେ ଗୋଟେ ଝିଅଟେ ଯଦି ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଛି, କଲେଜକୁ ପାଠ ପଢ଼ିବା ପାଇଁ ଯାଇଛି, ଆଉ ସେ କଲେଜରେ ହିଁ ତାକୁ ସେଫ୍ଟି ସିକ୍ୟୁରିଟି ମିଳିନି, ତାକୁ ସେଇଠି କିଡ଼ନାପ୍ କରିକି ତାକୁ ନେଇକି ସେପଟେ ଗଣଦୁଷ୍କର୍ମ କରିଛନ୍ତି, ତାର ଜବାବ କିଏ ଦେବ? ଆଉ ଯେମିତି ମୁଁ କହିଲି ଅତ୍ୟନ୍ତ ଲଜ୍ଜାକର ବିଷୟ କି ସେଇଟା ଗଣଶିକ୍ଷା
ମନ୍ତ୍ରୀଙ୍କର ନିଜ ଜାଗା ସେଇଥିରେ ଯଦି ଅତନୁ ସବ୍ୟସାଚୀ ତାଙ୍କର ନିଜ ଗାଁରେ ରହିଥିବା କଲେଜରେ ଗୋଟେ ପଢ଼ୁଥିବା ଗୋଟେ ଝିଅକୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ବାକି ରାଜ୍ୟରେ ବାକି ଜାଗାରେ କ'ଣ ହେଉଥିବ ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନଚିହ୍ନ। ଆମେ 30 ତାରିଖ ଦିନ ସେ କଲେଜକୁ ବି ଯାଇଥିଲୁ, ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେଜକୁ ବି ମଧ୍ୟ ଗ୍ରସ୍ତ କରିଥିଲୁ। ଆମେ ସେଇଠି ଯାଇକି ଦେଖିଲୁ କି ସବୁ ଜାଗାରେ ଆଣ୍ଟି ହାରାସମେଣ୍ଟ ସେଲ୍, ଆପଣଙ୍କର ସବୁ କଲେଜ ହଉ କିମ୍ବା ଅଲଗା ଇନଷ୍ଟିଚ୍ୟୁସନ୍ ହଉ, ମହିଳାମାନଙ୍କୁ କେହି ଆବ୍ୟୁଜ୍ ନ କରନ୍ତୁ ସେଇଥିପାଇଁ ଗୋଟେ ଆଣ୍ଟି ହାରାସମେଣ୍ଟ ସେଲ୍ ପ୍ରାୟ ସବୁ ଜାଗାରେ ଥାଏ। କିନ୍ତୁ ସେ କଲେଜରେ ଆମେ ଦେଖିଲୁ କି ଆଣ୍ଟି ହାରାସମେଣ୍ଟ ସେଲ୍ ଯେଉଁଟା ଥିଲା ସେଇଟା କମ୍ପ୍ଲିଟଲି ଡିଫଙ୍କ୍ଟ, ମାନେ ତାର କେହି ତାକୁ ବିଶେଷ କେହି ଜାଣିନଥିଲେ ଗୋଟେ ଆଣ୍ଟି ହାରାସମେଣ୍ଟ ସେଲ୍ ବି ହେବା କଥା, କିମ୍ବା ତାଙ୍କ ପ୍ରିନ୍ସିପାଲ୍ ସେହି ବିଷୟରେ କିଛି କହିଲେ ନାହିଁ। ଆମେ ଯେଉଁଦିନ ଗଲୁ ସେଦିନ 30 ତାରିଖ ଥିଲା, ଆଉ ଯେଉଁ ସେ ଝିଅ ସହିତ ଯେଉଁ ଦୁଷ୍କର୍ମ ହେଲା ସେଇଟା 17 ତାରିଖ ଥିଲା, କିନ୍ତୁ ଲାଷ୍ଟ ୱାର୍କିଂ ଡେ ହେଉଛି 21 ଅକ୍ଟୋବର ଯେଉଁଟା କଲେଜର ପ୍ରାୟ, ତ 3-4 ଦିନ ବିତି ଯାଇଥିଲା ତାର ରେପ୍ ପରେ କଲେଜରେ। କଲେଜର ଆଣ୍ଟି ହାରାସମେଣ୍ଟ ସେଲ୍ କି ତାଙ୍କର ଡିସିପ୍ଲିନାରୀ ବୋର୍ଡ ଏପର୍ଯ୍ୟନ୍ତ ଆମେ ଯେଉଁଦିନ ଯାଇଥିଲୁ ସେ ପର୍ଯ୍ୟନ୍ତ ସେ ବୈଠକ ତାଙ୍କର ବସିନଥିଲା କି ସେମାନେ ତାକୁ ଆଗକୁ ନେବା ପାଇଁ ଚାହୁଁନଥିଲେ। କ୍ଲିଅରଲି ଜଣାପଡ଼ୁଥିଲା କି ସେମାନେ ଲୋକାଲ ଲୋକଙ୍କର ପ୍ରେସରରେ ଥିଲେ, କାହିଁକି କି ସମସ୍ତେ ସେଇଠି ଭାବୁଛନ୍ତି, ଯେମିତି ଝିଅର ପିତା ଭାବୁଛନ୍ତି କି ଆଉ କିଛି କହିଲେ ତାଙ୍କ ଝିଅକୁ ମାରିଦିଆ ହେବ କି ତାଙ୍କୁ ମାରିଦିଆ ହେବ, ସେମିତି ସେଇଠିକାର ଲୋକମାନେ ଡରିକି ଅଛନ୍ତି ଆଉ ବେଶୀ ମୁହଁ ଫିଟେଇ ପାରୁନାହାନ୍ତି। ଆଉ ତାପରେ ସବୁଠୁ ବଡ଼ ପ୍ରଶ୍ନ ହେଲା ଏଇ ଝିଅର କଥାଟା ସାମ୍ନାକୁ ଆସିଲା, ଆଉ ସେଇଠି ଯେଉଁ ବାକି ଯେଉଁ ଛାତ୍ରୀମାନେ ପଢ଼ୁଛନ୍ତି ସେ କଲେଜରେ ଆମେ ଯାହା ଦେଖିଲୁ ଅଧିକାଂଶ ବିଦ୍ୟାର୍ଥୀ ହେଉଛନ୍ତି ଛାତ୍ରୀ, ଗର୍ଲ ଷ୍ଟୁଡେଣ୍ଟସ୍ ବହୁତ ଡମିନେଟିଂ ଫ୍ୟାକ୍ଟର ସେଇଠି 60-70% ଗର୍ଲ ଷ୍ଟୁଡେଣ୍ଟ ସେଇଠି ଅଛନ୍ତି। ସୋ ସେଇଠି ଆପଣଙ୍କର ବାକି ଯେଉଁ ଝିଅମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ? ତାଙ୍କ ଭିତରୁ ଅନେକ ଲୋକଙ୍କୁ ବ୍ଲାକମେଲ୍ କରାଯାଉନି ତ, ତାଙ୍କୁ ହଇରାଣ କରାଯାଉନି ତ, କି ତାଙ୍କୁ ଖରାପ କାମ କରିବା ପାଇଁ ପ୍ରେସରାଇଜ୍ କରାଯାଉନି ତ? ସେଇଟା ଆମର ସବୁଠୁ ବଡ଼ ଚିନ୍ତା କି ସେଇଠି ସାଇଲେଣ୍ଟ ଭିକ୍ଟିମ୍ସ ତ ଆଉ କେହି ନାହାନ୍ତି, ଯେଉଁମାନଙ୍କ କିଛି କହିପାରୁନାହାନ୍ତି ଲଜ୍ଜାରେ ସୋସାଇଟିର ଡରରେ, କିନ୍ତୁ ତାଙ୍କ ସହିତ ଭଲ ବ୍ୟବହାର ହେଉନାହିଁ, ତାର ଇନସ୍ୟୁରିଟି କି ତାକୁ କିଏ ତାକୁ ମାନେ ଭାବିବ କି ତାର କିଏ ପଦକ୍ଷେପ ନେବ କି ସେଇ ଜାଗାରେ ପଢ଼ୁଥିବା ଝିଅମାନଙ୍କୁ ପ୍ରପର୍ ସୁରକ୍ଷା ମିଳିବ, ସେଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେଉଁଟାକି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାଜ୍ୟ ସରକାର ଆଉ ଶ୍ରୀ ଅତନୁ ସବ୍ୟସାଚୀଙ୍କୁ ପଚାରୁଛି। ଦ୍ୱିତୀୟ କଥା ହେଲା କି ଆମେ ସେଇଠି ଯାଇକି ଦେଖିଲୁ UGC ଗ୍ରାଣ୍ଟରେ ଆସୁଥିବା 200-bedded ହଷ୍ଟେଲ ସେଇଟା 2 ବର୍ଷ ହେଲା ନିର୍ମାଣ ହୋଇସାରିଛି। ସେଇଠି ଆମ ଆଗରୁ ଯେଉଁ BJP ଟିମ୍ ଯାଇଥିଲେ ସେଇଠି ମଦ ବୋତଲ ଠାବ କରିଥିଲେ, ଗର୍ଲସ ହଷ୍ଟେଲରେ ମଦ ବୋତଲ ଠାବ କରିଥିଲେ। ତାପରେ ଆମେ ଯେତେବେଳେ ଯାଇଥିଲୁ ସେଇଠି ଦେଖିଲୁ କି ସବୁ ପ୍ରପର ଡିପାର୍ଟମେଣ୍ଟର ତାର ବୋର୍ଡ଼ ସେଇଠି ସବୁ ଲାଗିଛି। 2 ବର୍ଷ ହେଲାଣି ଗର୍ଲସ ହଷ୍ଟେଲ ସେଇଠି ହୋଇସାରିଛି ରୁରାଲ ଏରିଆ, ତାହେଲେ ଝିଅମାନଙ୍କୁ ସେଇଠି ରଖିବାର ବ୍ୟବସ୍ଥା କାହିଁ କରାଯାଉନି? ସେଇ ଗର୍ଲସ ହଷ୍ଟେଲ ପୁରା ଖାଲି, ସେଇଥିରେ କେହି ନାହାନ୍ତି, ସେଇଟାରେ ମଦ ବୋତଲ ସେଇଠି ମିଳୁଛି ଯେମିତି ଗୋଟେ ରିକ୍ରିଏସନାଲ ସେଣ୍ଟର, ଯେମିତି ସେଇଠି ଗୋଟେ ଆରାମସେ ମଜ ମସ୍ତି ହେଉଛି ବୋଲି ଆମର ସେଇ ଧାରଣାଟା ଆସିଲା ସେଇଠିକି ଯାଇକି ଭିଜିଟ୍ କରିକି। ତାପରେ ଦ୍ୱିତୀୟ କଥା ହେଲା ଯେଉଁ ଗ୍ରାଣ୍ଟ ହଷ୍ଟେଲକୁ ଆସିଥିଲା ସେଇଠି ଡିପାର୍ଟମେଣ୍ଟ କଲେଜ କେମିତି କରିପାରିବ? ସେଇଟା ତ UGC ନର୍ମସ ବାହାରେ, ସୋ ସେଇଟା ଯଦି ସେମାନେ କରୁଛନ୍ତି ତା ପଛରେ ରିଜନ୍ କ'ଣ? ଏଇଟା ଯେଉଁଟା ଗୋଟେ ମାନେ ପାଠପଢ଼ାକୁ କମ୍ ଗୁରୁତ୍ୱରେ ଦେଇକି ସେପଟେ ମଜ ମସ୍ତି କରିବା ପାଇଁ ନୁହେଁ ତ, କି ବାକି ଝିଅମାନଙ୍କୁ ସେପଟେ ହଇରାଣ କରିବା ପାଇଁ ସେ ଡିପାର୍ଟମେଣ୍ଟ ଗୁଡ଼ା ସେମାନେ ଚଲେଇ ନାହାନ୍ତି ତ? ଦ୍ୱିତୀୟ କଥା ହେଲା ଆଣ୍ଟି ହାରାସମେଣ୍ଟ ସେଲ୍ ନାହିଁ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ବିଗତ କିଛି ଦିନ ହେଲାଣି ନିର୍ଭୟା ଫଣ୍ଡସ ପୁରା କନଷ୍ଟାଣ୍ଟଲି ରାଜ୍ୟ ସରକାରକୁ ଆସୁଛି, ଯାହା ଆମେ ଏଷ୍ଟିମେଟ୍ କରୁଥିଲୁ ପାଖାପାଖି 100 କୋଟି ଟଙ୍କା ଆସିଛି ଓଡ଼ିଶାକୁ, ତା ଭିତରେ କେବଳ 19 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। କିନ୍ତୁ ମହିଳାମାନଙ୍କ ପ୍ରତି ହିଂସା ଯେଉଁଟା ବହୁତ ବଢ଼ିବଢ଼ିକା ଯାଉଛି, NCRB ରିପୋର୍ଟ ଅନୁସାରେ 23% ହାଇକ୍ ଇନ୍ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ସେଇଟା ରିପୋର୍ଟେଡ୍ ହୋଇଛି, ମହିଳାମାନଙ୍କ ପ୍ରତି ଯେଉଁ ହିଂସା ବଢ଼ିକି 23% ଗୋଟେ 2 ବର୍ଷରେ ବଢ଼ିଛି, ତ ତାର କାରଣ କ'ଣ? ରାଜ୍ୟ ସରକାରଙ୍କୁ ତାର ଜବାବ ଦେବା ପାଇଁ ପଡ଼ିବ। ନିର୍ଭୟାରୁ ପଇସା କେନ୍ଦ୍ର ସରକାର ଦେଉଛନ୍ତି,
ସେଇଟା କାହିଁ ରାଜ୍ୟରେ ୟୁଟିଲାଇଜ୍ ହେଉନି, ତାକୁ କାହିଁକି ସେମାନେ କାମରେ ଲଗାଉନାହାନ୍ତି, ଆଉ ମହିଳାମାନଙ୍କ ପ୍ରତି ବଢ଼ୁଛି ତାକୁ କାହିଁକି ରଖିବାରେ 23 ବର୍ଷର ସରକାର ଅସଫଳତା ହୋଇଛି। ତାପରେ ଯେଉଁ ଲୋକମାନେ ସେଇ ଯେଉଁ ଦୁଷ୍କର୍ମରେ ଆରେଷ୍ଟ ହେଲେ ତାଙ୍କ ଭିତରେ ହେଉଛନ୍ତି ସୂର୍ଯ୍ୟ ସତ୍ୟରଞ୍ଜନ ସାହୁ ଆଉ ଓୟୋ ମ୍ୟାନେଜର ରଞ୍ଜିତ ସ୍ୱାଇଁ। ସୂର୍ଯ୍ୟକାନ୍ତ ସାହୁ ହେଉଛନ୍ତି ମନ୍ତ୍ରୀ ଶ୍ରୀ ରାଜା ସ୍ୱାଇଁଙ୍କର ଅତି ନିକଟର ଲୋକ, ସେଇଟା ବି ଆମକୁ ଗଣମାଧ୍ୟମରେ କି ଲୋକମାନଙ୍କ ପାଖରୁ ଆମେ ତାଙ୍କଠୁ ଜାଣିବାକୁ ଆମକୁ ମିଳିଛି। ତ ଦୁଇ ଜଣ ବଡ଼ ପାୱାରଫୁଲ ମନ୍ତ୍ରୀ, ଜଣେ ହେଲେ ଶ୍ରୀ ରାଜା ସ୍ୱାଇଁ, ଜଣେ ହେଲେ ଶ୍ରୀ ଅତନୁ ସବ୍ୟସାଚୀ, ତାଙ୍କର କ୍ଲୋଜ୍ ଏଡ୍ ମାନେ ଏଇ ଗୋଟେ ଛୋଟ ଝିଅ, ଗୋଟେ ଛୋଟ ନାବାଳିକାର କିଡ଼୍ନାପିଂ ଆଉ ଗଣଦୁଷ୍କର୍ମ ସହିତ ଆସୋସିଏଟେଡ୍ କେମିତି ହୋଇଛନ୍ତି। ବିଗତ କିଛି ଦିନରେ ଆମେ ଅନେକ ଘଟଣା ଓଡ଼ିଶାରେ ଦେଖିଛୁ ଯେଉଁଥିରେ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହୋଇଛି ସେଇଥିରେ ମନ୍ତ୍ରୀମାନେ ଡାଇରେକ୍ଟଲି କିମ୍ବା ଇନ୍ଡାଇରେକ୍ଟଲି ନିଶ୍ଚିତ ଆସୋସିଏଟେଡ୍ ହୋଇଛନ୍ତି। ତାହେଲେ 23 ବର୍ଷର ସରକାରରେ ଯେଉଁ ମନ୍ତ୍ରୀମାନେ ମହିଳାମାନଙ୍କ ପ୍ରତି ହିଂସାରେ ସମ୍ପୃକ୍ତ ହୋଇଛନ୍ତି କି ମହିଳାମାନଙ୍କର ହିଂସାରେ ତାଙ୍କ ଦୁଷ୍କର୍ମରେ ଡାଇରେକ୍ଟଲି ଅର୍ ଇନ୍ଡାଇରେକ୍ଟଲି ଆସୋସିଏଟେଡ୍ ହୋଇଛନ୍ତି, ତାଙ୍କ ପାଇଁ କ'ଣ ଡିସିପ୍ଲିନାରୀ ଆକ୍ସନ୍ ବିଜୁ ଜନତା ଦଳ ନେଇଛି? କାହିଁକି ଏତେ କିଛି ହୋଇସାରିଲା ପରେ ବି ମମିତା ମେହର କେସ୍ ଗଲା, ଜଣେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଅନେକ ପଦାକୁ ପଡ଼ିଲା କିନ୍ତୁ ବହୁତ ବେଶୀ କିଛି ହେଲା ନାହିଁ। ଏବେ 2 ଜଣ ମନ୍ତ୍ରୀଙ୍କର ନାଁ ଆସିଛି, ବିଜୁ ଜନତା ଦଳ ଏମିତି କାହିଁକି ମନ୍ତ୍ରୀ, ଏମିତି କାହିଁକି ବିଧାୟକଙ୍କୁ ଟିକେଟ୍ ଦେଉଛି ଆଉ କାହିଁକି ତାଙ୍କୁ ଗଣପ୍ରତିନିଧି ଭାବରେ ତାଙ୍କୁ ଇଲେକ୍ଟ କରିକି ଆଣୁଛି ଯେଉଁମାନଙ୍କର ମହିଳାମାନଙ୍କ ପ୍ରତି କିଛି ସମ୍ବେଦନ ନାହିଁ କିମ୍ବା ସଦ୍ଭାବ ନାହିଁ କି ତାଙ୍କର ରେସ୍ପେକ୍ଟ ବି ମହିଳାମାନଙ୍କ ପ୍ରତି ନାହିଁ? ଏଇଟା ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଜବାବ ଦେବା ପାଇଁ ପଡ଼ିବ। ତାପରେ ଆମେ ଏଇ ଯେଉଁ ତଦନ୍ତ, ଏଇଟା ଯେଉଁ ଯାହା ଆମେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାହା ଆସିଥିଲୁ, ଯାହା ଆମେ ଇନ୍ଭେଷ୍ଟିଗେସନ୍ କରିଛୁ, ଆମେ ଏଇଟା ନ୍ୟାସନାଲ୍ ମହିଳା କମିଶନକୁ ଆମେ ଏଇଟା ଦେବୁ କି ଏମିତି ଟାଇପ୍ର ଘଟଣା ବାକି ଜାଗାରେ ନ ହଉ। ବହୁତ ଦୁଃଖର ବିଷୟ, ଗୋଟେ ଛୋଟ ଛୁଆ ତାର ଜୀବନଟା ନଷ୍ଟ ହୋଇଗଲା। ଆମର ଯେତିକି ଝିଅମାନେ ଅଛନ୍ତି ବହୁତ ଟାଇମ୍ରେ ଦେଖା ହୁଏ କି ଯଦି ଗୋଟେ ଝିଅ ସହିତ ଗୋଟେ ଇନ୍ସିଡେଣ୍ଟ ହୁଏ ସାଙ୍ଗେ ସାଙ୍ଗେ ସେ ଝିଅଟାକୁ ହିଁ ବ୍ଲେମ୍ କରିଦିଆଯାଏ, ଆଉ ତାର କିଛି ଭୁଲ ନଥିଲେ ବି ତାକୁ ସେଇ ଯେଉଁ ଥପାରେ ବଞ୍ଚିବା ପାଇଁ ପଡ଼େ, ତା ଜୀବନ କ'ଣ ହୁଏ ସରକାର ତାପରେ ପାଇଁ କେବେ ବି ଏକାଉଣ୍ଟେବିଲିଟି ନେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତିକି ରେପ୍ ଭିକ୍ଟିମ୍ ହୋଇଛନ୍ତି, ଯେତିକି ଦୁଷ୍କର୍ମର ପୀଡ଼ିତା ହୋଇଛନ୍ତି, ଗୋଟେ ବି ଏକ୍ଜାମ୍ପଲ୍ ନାହିଁ ଯାହାକୁ ସରକାର ଗୋଟେ କାମରେ ନିଯୁକ୍ତ କରିଛନ୍ତି କିମ୍ବା ସାଧାରଣ ଭାବରେ ସମାଜରେ କେମିତି ସେ ବଞ୍ଚିବ ତା ପାଇଁ ଚିନ୍ତା କରିଛନ୍ତି, ଯେଉଁଟାକି 23 ବର୍ଷର ବିଜେଡି ସରକାରର ସବୁଠୁ ବଡ଼ ଫେଲିଅର୍ ମୁଁ ଭାବୁଛି। କେବଳ କହିଦେଲେ ସେମାନେ ମାଆକୁ ସମ୍ମାନ ଦିଅନ୍ତି କି ମହିଳାମାନଙ୍କୁ ସମ୍ମାନ ଦିଅନ୍ତି ସେଇଟା କାଫି ନୁହେଁ, କାହିଁକି ଆମେ ଏକ୍ଜାମ୍ପଲରୁ ଦେଖୁଛୁ କି ଯେଉଁ ପୀଡ଼ିତାମାନଙ୍କୁ ସେମାନେ ତାପରେ ସୋସାଇଟିକୁ କେମିତି ଯିବେ କି ତାଙ୍କର କ'ଣ କାମ ରହିବ ସେଇଟା ସେମାନେ ତା ଉପରେ କିଛି କାମ କରୁନାହାନ୍ତି। କଲେଜରେ ଆମେ ଦେଖିଲୁ କି CCTV କ୍ୟାମେରା ବି ସେଇଠି ଫଙ୍କସନାଲ୍ ନୁହେଁ, ଗୋଟେ ଦୁଇଟା ପ୍ରିନ୍ସିପାଲ୍ ପାଖରେ ଅଛି। ଗୋଟେ ଗର୍ଲସ ଯେତେବେଳେ ଏତେ ଝିଅ ପିଲାମାନେ ଯେତେବେଳେ ସେଇ ସ୍କୁଲ କଲେଜରେ ପଢ଼ୁଛନ୍ତି ତାହେଲେ CCTV କେମିତି ରଖିନାହାନ୍ତି, ତାର ସିକ୍ୟୁରିଟି ସେଫ୍ଟି କ'ଣ? ଏଇଟା କେବଳ ଗୋଟେ କେନ୍ଦ୍ରାପଡ଼ାର ଝିଅର କଥା ନୁହେଁ, ଏଇଟା ସମଗ୍ର ଓଡ଼ିଶାର ସ୍କୁଲ ଆଉ କଲେଜ ଏଜୁକେସନ୍ ସିଷ୍ଟମକୁ କେମିତି ଝିଅମାନେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।